ଏବେ ବି ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଟଙ୍କା 3000 ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ ଏଇ ମାସରେ ମିଳିବାକୁ ଯାଉଛି ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା ରାଶି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଆସନ୍ତୁ ଜାଣିବା କ'ଣ ରହିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଟିକିନିକ୍ ଖବର ଜାଣିପାରିବେ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଦାରୀ ମାନେ ଅଛନ୍ତି ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ ବା ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସେ ତାହେଲେ ସରକାର ହେଲେ ମାତ୍ରେ ହିଁ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସର୍ବନିମ୍ନ ତ ବେଶ ଭଲ ଭାବରେ ଜାଣିଥିବେ। ସର୍ବନିମ୍ନ ମାନେ ନା ଯୋଉ ରହିଛି ଆପଣମାନଙ୍କର ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ହଉ କିମ୍ବା ସେ ଦିବ୍ୟାଙ୍ଗ ଭତ୍ତା ହଉ କିମ୍ବା ସେ କିନ୍ନର ଭତ୍ତା ହଉ କିମ୍ବା ସେ କ'ଣ ନା ବିଧବା ଭତ୍ତା ହଉ, କ'ଣ ଏଇ ସବୁ କ'ଣ ଭତ୍ତା ରାଶି ଗୁଡ଼ିକ କ'ଣ କେତେ ଟଙ୍କା ନା 3000 ଟଙ୍କା ହେଇଯିବ। ଏମିତି କ'ଣ ପ୍ରତିଶ୍ରୁତି ଦେଇଥିଲେ, ଠିକ ନା ନାହିଁ? କିନ୍ତୁ କିଛି ବର୍ଷ ମାନେ 2 ବର୍ଷ ଆପଣମାନଙ୍କର ଅଢ଼େଇ ବର୍ଷ ବର୍ତ୍ତମାନ ବିତିଗଲାଣି, ଠିକ ଅଛି। ଏବେ ଯାଏ ଆପଣମାନଙ୍କର ହେଇନାହିଁ ଆପଣମାନଙ୍କର ଯୋଉ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ନା ଆସନ୍ତା 15 ବା 15 କିମ୍ବା 16 ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ କେଉଁ କାରଣ ପାଇଁ ଆପଣମାନଙ୍କୁ ଯୋଉ ରହିଛି 3000 ଟଙ୍କା ଭତ୍ତା ରାଶି ମିଳିବ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ଆପଣମାନେ ପ୍ରଥମ ବଜେଟ୍ ଅଧିବେଶନରେ ହୋଇଥିଲା, ସେତେବେଳେ ଅପେକ୍ଷା କରି ରହିଥିଲେ ଯେ ଏଥର 3000 ଟଙ୍କା ଭତ୍ତା ରାଶି ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ ଆପଣମାନେ ଆଶା ରଖିଥିଲେ ଯେ କ'ଣ ନା ଏଇଥର 3000 ଟଙ୍କା ଭତ୍ତା ରାଶି ହେଇଯିବ, କିନ୍ତୁ ଦ୍ୱିତୀୟ ବଜେଟ୍ ଅଧିବେଶନ ତ ଚାଲିଗଲା, କିନ୍ତୁ ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶି ଆସିନାହିଁ। ତେବେ ଆଗକୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଆସିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି, ଠିକ ଅଛି। ଯେତେବେଳେ ବଜେଟ୍ ଅଧିବେଶନ ଚାଲିଲେ ସେତେବେଳେ କେବଳ ଜଣଙ୍କର ନା କ'ଣ ସେମାନଙ୍କୁ କରାଗଲା ନା ସେଇମାନେ ହେଉଛନ୍ତି 80 ବର୍ଷରୁ ଯେଉଁମାନେ ଅଛନ୍ତି ସେମାନଙ୍କର 3500 ଟଙ୍କା କରିଦିଆଗଲା। ଆଉ ବାକି ମାନଙ୍କର କ'ଣ 3000 ଟଙ୍କା ଭତ୍ତା ଯୋଉ ଆପଣମାନେ ରହିଛନ୍ତି 60 ବର୍ଷରୁ, ତ ଆପଣମାନଙ୍କୁ କ'ଣ ନା ଏଇ ଭତ୍ତା ରାଶି 3000 ଟଙ୍କା ଭତ୍ତା ରାଶି ସରକାର ଆଉ ବଢେଇଲେ ନାହିଁ। ଆଉ ଏହାକୁ ନେଇ ଆପଣମାନେ ବହୁତ ବାଦ ବିବାଦ ମଧ୍ୟ କଲେ। ସୋସିଆଲ ମିଡିଆ ଆକାଉଣ୍ଟ ସରକାରଙ୍କୁ ମଧ୍ୟ ଅନୁରୋଧ କରାଗଲା, କିନ୍ତୁ ତଥାପି ତାହା ସଫଳ ହୋଇପାରିଲା ନାହିଁ। ସରକାର ସେଇ 1000 ଟଙ୍କା ହିଁ ଦେଉଛନ୍ତି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ଦଉଥିଲେ। ତ ବର୍ତ୍ତମାନ ବଡ଼ ଖବର ହଉଛି ଏଥର 3000 ଟଙ୍କା ଭତ୍ତା ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ମିଳିବାକୁ ଯାଉଛି ଏଇ ମାସରେ। ତ କାହିଁକି, କେଉଁ କାରଣ ପାଇଁ ମିଳିବ, ଏ ନେଇ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ମାନେ ଏଇ ଦୁଇଟି ମୁଖ୍ୟ କାରଣ ହଉଛି, ଗୋଟେ ହଉଛି ପଞ୍ଚାୟତ ଇଲେକ୍ସନ ଆଉ ଗୋଟେ ପୌର ଇଲେକ୍ସନ। ଏଇ ଦୁଇଟା କାରଣ ଯୋଗୁ କ'ଣ, ଏଇ ଦୁଇଟା ନିର୍ବାଚନ କାରଣ ଯୋଗୁ ଆପଣମାନଙ୍କୁ ମିଳିବାକୁ ଯାଉଛି କ'ଣ ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶି। ଦେଖନ୍ତୁ, ସରକାର ଯାହା ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଖୁବ୍ ଶୀଘ୍ର ପାଳନ କରିବେ, କାହିଁକି ନା ଆଉ କିଛି ମାସ ମଧ୍ୟରେ ଆମ ଓଡ଼ିଶାରେ ଦୁଇଟି କ'ଣ ପ୍ରମୁଖ ନିର୍ବାଚନ, ମୁଁ ଆପଣମାନଙ୍କୁ କହିଲି ପଞ୍ଚାୟତ ଇଲେକ୍ସନ ଆଉ ଗୋଟେ କ'ଣ ନା ପୌର ଇଲେକ୍ସନ। এই দুইটা হচ্ছে কোন ସରକାରଙ୍କର କ'ଣ ପ୍ରମୁଖ ନିର୍ବାଚନ, ଠିକ ଅଛି। କେବଳ ୱାର୍ଡ ମେମ୍ବର ନୁହେଁ କି କେବଳ ସରପଞ୍ଚ ନୁହେଁ, ହଜାର ହଜାର ୱାର୍ଡ ମେମ୍ବର, ହଜାର ହଜାର କାଉନସିଲର, ହଜାର ହଜାର ସରପଞ୍ଚ, ଏମଏଲଏ, ମନ୍ତ୍ରୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏମାନେ କ'ଣ ଲଢିବେ। ତ ଯଦି ଏମାନେ କ'ଣ ଯଦି ଲଢିବା ତାହେଲେ କ'ଣ ସରକାରଙ୍କୁ କ'ଣ କରିବାକୁ ପଡିବ ନା ଷ୍ଟ୍ରଙ୍ଗଲି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଷ୍ଟ୍ରଙ୍ଗଲି କେତେବେଳେ ପହଞ୍ଚିବେ ଦର୍ଶକ ବନ୍ଧୁ, ନା ଯେତେବେଳେ ତାଙ୍କର ଯୋଉ ରହିଛି ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ କ'ଣ ଯଦି ସେମାନେ କ'ଣ କରିବେ ନା ପାଳନ କରିବେ, ତାହେଲେ ଯାଇକି ସେମାନେ କ'ଣ ମାନେ ପଞ୍ଚାୟତ ବା ଭୋଟରେ ସେମାନେ କ'ଣ ଜିତିବାରେ ବହୁତ ସାହାଯ୍ୟ ହବ, ଠିକ ଅଛି, ବହୁତ ସୁବିଧା ହବ। ତ ସେଇ କ'ଣ ସେଇ ଯୋଉ ଆମର ଯୋଉ ରହିଛି କ'ଣ ପଞ୍ଚାୟତ ଇଲେକ୍ସନ ରହିଛି ଆପଣମାନଙ୍କ, ଠିକ ନାହିଁ।
तो से पंचायत इलेक्शन को सरकार प्रबल दृष्टि रखिबे ठीक अछि काहेकि ना बारंबार बारंबार वर्तमान मध्य आपण सरकार को ऊपर चाप मध्य सृष्टि होछि आप मान मध्य बहुत माने दाबी आंदोलन करूछंती तो या को नै सरकार मन रे मध्य चाप सृष्टि होछि वर्तमान तो सेति पय देखंतु दर्शक बंधु मु कहि रखुछि कि सेमानकर किछि फायदा नथिला तो जेते बेले देखंतु सरकार कोन करति ना जेते बेले फायदा थाए जदि सरकार जदि फायदा थाए सेमान कोन करति ना सबु योजना गुडी कोन लागू कर दियंती आपण माने निहाती भलो भाबे जानिथिबे पूर्वर मध्य सुभद्रा योजना हो किसान योजना हो एही सब आउरी पूर्वतर मुख्यमंत्री कालिया योजना हो एमाने कोन ना तांको सेमानकर कोन किछि फायदा थिला तो फायदा थिला सेमान कोन गले सेमाने जे ए योजना गुडी कोन गले लागू कले ठीक ना नहीं तो सेमानकर मध्य फायदा होछि आ आपण माने मध्य फायदा सेति बे सरकार वर्तमान एबे फायदा होई नाही तो आगो को जेहेतु फायदा हेबा को जाउ सरकारंकर तो इलेक्शन माने कोन ए निर्वाचन पूर्वर ही आपण माननकु सरकार कोन 3000 टका भत्ता राशि देई देबे देखंतु एही मासर भी मिली पारे आसंता मासर मिली पारे एमिति कोनसी निर्दिष्ट समय नथले मजे कुआ जाउछ जे आपण माननकु ना कोन निर्वाचन पूर्वर ही जो आगर देथिले प्रतिश्रुति से प्रतिश्रुति अनुसार आपण मानकर जो रहिछि भत्ता राशि 3000 टका को बढ़ाई देबे ठीक अछि तो जो माने भी एलिजिबल होउछंती से माने को हेबे ना आपे आपे जोड़ी ही जिबे आ जो आगर रहिला कोन खाली स्थान रहिले ही कोन आ जण कोन कर जाउतला ना ए दउतला ना नहीं तो आपण नियाती बाबा जानतेबे किंतु सेही सुविधा 10 बंधु वर्तमान आउ नाही तो आपण माने जदी 60 वर्ष रु अधिक होउछंती ठीक अछि ताहले तो कोन आपण माने जदी आपण मानकर सब डॉक्यूमेंट जहां भी जन्म तारीख हो आपण मान जा सब अछि आधार कार्ड ठीक अछि ताहले जाई कि आपण माने कोन कोन ना आपण माने ए जो भत्ता राशि रहिछि नया भत्ता राशि रे आपण माने जोड़ी हि जिवे आपे आपे ठीक अछि आ जो हमर जो 6 लाख मूर्त हिताधिकारी सेवाने जो पैसा जो मिल नथिला तो वर्तमान सरकार कोन बजट अधिवेशन मध्ये कहिसथि जे ना सेमाननको मध्ये मिलिबा को जाउछि भत्ता राशि ठीक अछि तो समस्त को एथर कोन ना भत्ता राशि मिलिबा को जाउछि जे माने कटि जाइतिले कोनसी कारण पई सेमाननको मध्ये कोन जांच प्रक्रिया चलछि ठीक अछि सेमाननको मध्ये मिलिबो ठीक अछि तो सेति पई आपण माननको केवल धैर्य सहित रहिबा को पड़िबो आपण माननको कोनसी भी एही मासर भी मिलि पारे आसंता मासर भी मिलि पारे एमिति कोनसी निर्दिष्ट समय नाही एही मासर भी मिलि पारे ठीक अछि तो सेति पई केवल अपेक्षा करी रहिबा को पड़िबो सरकार जहा प्रतिश्रुति दैछति ताहा खूब शीघ्र पालन करिवे ठीक अछि तबे जहा भी आपण मानकर जो रहिछि डॉक्यूमेंट ए सब जदि किछि कारण जो जदि कटि जाइछि ताहले जाई कि आपण माने जो पंचायत रहिछि आपण माने ग्राम पंचायत तो सेठी जाई कि आपण माने संशोधन करि पारिबे ठीक अछि।